ବିଜୟ ବାବୁ ଆଉ ଦିଲ୍ଲୀପ ବାବୁ ଇଏ ଲଗାତାର ଭାବରେ ଗତ 3 ବର୍ଷ ହେଲାଣି ବିଜେପିରେ ଥିଲେ କି ତ ଦଳୀୟ କାର୍ଯ୍ୟାଳୟ ଆସନ୍ତି ନାହିଁ। ଦଳର ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ, ସେଠି ମଧ୍ୟ 4 ବର୍ଷ ହେଲାଣି ଯୋଗ ଦେଉନାହାନ୍ତି। ରାଜ୍ୟର କାର୍ଯ୍ୟକାରିଣୀରେ ଯୋଗ ଦିଅନ୍ତିନି, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ନ ଦିଅନ୍ତିନି। ତ ସେ ଦୃଷ୍ଟିରୁ ସେ ଥିଲେ ଯେ ଗଲେ ଏ କିଛି ଫରକ ପଡ଼ିବନି। ଓଡ଼ିଶାର ଦୁଇ ଜଣ ବରିଷ୍ଠ ନେତା ଶ୍ରୀ ଦିଲ୍ଲୀପ ରାୟ ଏବଂ ଶ୍ରୀ ବିଜୟ ମହାପାତ୍ର ଆଜି ବିଜେପିରୁ ଇସ୍ତଫା ଦେଇଛନ୍ତି। ବିଜେପିରୁ ଇସ୍ତଫା ଦେବାର କାରଣ ବି ସେମାନେ ଦର୍ଶାଇଛନ୍ତି କି ଯେଉଁ କଥା ସେମାନେ ଦୀର୍ଘ ଦିନ ଧରିକି ଦାବି କରି ଆସୁଥିଲେ କି ଇଣ୍ଡିଆନ୍ ଅଏଲ୍ ହେଉ ବା କେନ୍ଦ୍ର ଦ୍ୱାରା ପରିଚାଳିତ ବିଭିନ୍ନ କଳକାରଖାନାରେ ଓଡ଼ିଶାର ଲୋକମାନଙ୍କୁ ନିଯୁକ୍ତିରେ ବା କାମଦାମରେ ଅଗ୍ରାଧିକାର ଦିଆଯାଉ, ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦିଆଯାଉ ବା ବ୍ରାହ୍ମଣୀ ସେତୁ ପାନପୋଷର କଥା ହେଉ ବା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କଥା ହେଉ ବା ଅନ୍ୟାନ୍ୟ ଲୋକମାନଙ୍କ ପାଇଁ ଯେଉଁ କଥା ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ, ଦୁଃଖର କଥା, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେମାନେ ଖୋଲାଖୋଲି ଭାବରେ ଜନସାଧାରଣଙ୍କୁ ଏ କଥା ପ୍ରତିଶ୍ରୁତି ଦେଇଥିଲେ କି ବଡ଼ ବଡ଼ ସଭାରେ। ସାମ୍ବାଦିକ ସମ୍ମିଳନୀରେ ବିଜୟ ମହାପାତ୍ର ଯେଉଁ କଥା କହିଲେ କି ବହୁଦିନ ଧରି ଦଳ ତାଙ୍କୁ ଅଣଦେଖା କରି ଆସିଛି, ଏପରିକି ସେ ବିଜୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ, ଓଡ଼ିଶାର ସମ୍ମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ନୁହଁ ବୋଲି କଥା ମଧ୍ୟ କହିଛନ୍ତି ପରୋକ୍ଷରେ। ତେଣୁ ଏକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଦୁଇ ଦୁଇ ଜଣ ବରିଷ୍ଠ ନେତା, ତା ଭିତରୁ ଜଣେ ବିଧାୟକ ଏବେ ଅଛନ୍ତି, ସିଏ ଯେତେବେଳେ ଦଳରୁ ଛାଡ଼ୁଛନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ଏ ନିଶ୍ଚିତ ବଡ଼ ଭାବରେ ଏକ ବହୁତ ବଡ଼ ପ୍ରଶ୍ନବାଚୀ। ତାଙ୍କର ନିଜର ରାଜନୈତିକ ଅଧିକାର ଅଛି, ବ୍ୟକ୍ତିଗତ ଏଜେଣ୍ଡା ମଧ୍ୟ ଅଛି। ତେଣୁ ସିଏ ଦଳରୁ ଇସ୍ତଫା ଦେଇ କହିଲେ ଏଇଟା ଅଧିକ ଗ୍ରହଣୀୟ ହେବ। ଦଳ ଭିତରେ ରହି ଭିନ୍ନ ମତ ପୋଷଣ କରିବା ଇଏ ତ ଠିକ୍ ନୁହେଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମଧ୍ୟ ଏବଂ ବିଜେପିର ଏଇ ଦୁଇ ତୁଙ୍ଗ ନେତା ବାରମ୍ବାର ଲୋକଙ୍କ ପାଇଁ ଦାବି କରିବା ସତ୍ତ୍ୱେ ମଧ୍ୟ ଏ କଥା ପ୍ରତି କୌଣସି କର୍ଣ୍ଣପାତ ନ କରିବା, ଲୋକଙ୍କର ସ୍ୱାର୍ଥ ପ୍ରତି କର୍ଣ୍ଣପାତ ନ କରିବା ପ୍ରତିବାଦରେ ଆଜି ଇସ୍ତଫା ଦେଇଛନ୍ତି। ଏ କଥା ଗୋଟେ ସ୍ପଷ୍ଟ ପ୍ରମାଣିତ କରୁଛି, ଯାହା ଜନସାଧାରଣରେ ଆଲୋଚନା ହେଉଥିଲା ଏବଂ ଅଭିଯୋଗ ହେଇ ଆସୁଥିଲା ବିଜେପି ବିରୁଦ୍ଧରେ, କେବଳ ଆମ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ, ଆଜି ତାହା ପ୍ରମାଣିତ କରିଛି କି ବିଜେପି ଗୋଟିଏ ଜୁମଲା ଦଳ। ବିଜେପି କେବଳ କଥାରେ ବିଶ୍ୱାସ କରେ, କାମରେ ବିଶ୍ୱାସ କରେନି। ବିଜେପି ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଭଣ୍ଡାଏ। ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ କଥା କୁହାଯାଉଛି, ଦଳ ପାର୍ଟି ୱିଥ୍ ଡିଫରେନ୍ସ ପାର୍ଟି, ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାକୁ ତାଙ୍କ ଦଳକୁ ବହୁତ ଲୋକ ଆକୃଷ୍ଟ ହେଇକି ଆସୁଛନ୍ତି, ଯୋଗ ଦେଉଛନ୍ତି, କିନ୍ତୁ ବଡ଼ ବଡ଼ ନେତା ଛାଡ଼ିକି ପଳେଇ ଯାଉଛନ୍ତି, ତ ନିଶ୍ଚିତ ଭାବରେ ସେ ଦଳର କାମ ଉପରେ, ସେ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଆଗାମୀ ଦିନ ନେତୃତ୍ୱ ନେବା ପାଇଁ ଏବେ ପ୍ରତିଯୋଗିତାରେ ଅଛନ୍ତି। ଅପରାଜିତା ଷଡ଼ଙ୍ଗୀ 11 ବର୍ଷର ଆଇଏଏସ୍ ଚାକିରିକୁ ପରିତ୍ୟାଗ କରି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ଏବଂ ସ୍ୱୀକାର କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏହା ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, ସମସ୍ତଙ୍କୁ କହିଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ କରିଛୁ। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଯେଉଁ ବିକାଶର ସାରଥି ସାଜିଛନ୍ତି, ସେଥିରେ ସିଏ ଗୋଟିଏ ଭୂମିକା ନେବେ, ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯେଉଁଭଳି 11 ବର୍ଷର ଚାକିରି ଠାଳ ଥାଇ ଇସ୍ତଫା ଦେଇଛନ୍ତି, ଇଏ ଏକ ଓଡ଼ିଶା ପାଇଁ ତ ନୂଆ କଥା। ଅପରାଜିତା ଷଡ଼ଙ୍ଗୀ ଶ୍ରୀ ବିଜୟ ମହାପାତ୍ର ବା ଶ୍ରୀ ଦିଲ୍ଲୀପ ରାୟଙ୍କ ଠାରୁ ବି ଗୋଟେ ବଡ଼ ରାଜନୈତିକ ନେତା ନୁହେଁ। ଯେଉଁମାନେ ଦୀର୍ଘ ଦିନ ଧରିକି ଲୋକଙ୍କ ସାଙ୍ଗରେ ରହିଛନ୍ତି, କାମ କରିଛନ୍ତି, ତାଙ୍କଠୁ ଅଧିକ ନୁହେଁ। ତେଣୁକରି ବର୍ତ୍ତମାନ ପରିପ୍ରେକ୍ଷୀରେ ଅପରାଜିତାଙ୍କ ଉପରେ କୌଣସି ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ବହୁତ ଲୋକ ରାଜନୀତିକୁ ଆସୁଛନ୍ତି। ଆଉ ଓଡ଼ିଶାର, ଭାରତବର୍ଷର ମାନେ ଗଣତନ୍ତ୍ର ଏକଦମ ଭାରି ପରୀକ୍ଷିତ ଗଣତନ୍ତ୍ର, ଇଏ ସମୟ କହିବ। ତେଣୁ ପଦବୀକୁ ନେଇକି ଲୋକ ଡେଇଁ ପଡ଼ନ୍ତି ଯେ ବଡ଼ ପଦବୀ ଲୋକ ଯେ କ୍ଷମତାରେ ଥିଲେ ତାଙ୍କୁ ନେଇକି ବହୁତ ଡେଇଁ ପଡ଼ନ୍ତି। ସୋ ସାଧାରଣ ଲୋକ ତାକୁ ନେଇ ଡିଅନ୍ତିନି। ସାଧାରଣ ଲୋକ ଦେଖନ୍ତି କିଏ କାମ କରୁଛି ନ କରୁଛି। ଇଏ କିରଣ ବେଦୀ ଦେଖନ୍ତୁ କ'ଣ ହେଲା, ସୁପର କପ୍, ଟପ୍ କପ୍, ବହୁତ କଥା ତାଙ୍କୁ ବିଜେପି ସେମିତି କରିକି ଆଣିକି ରଖିଲେ। ଦିଲ୍ଲୀ ଲୋକ ତାଙ୍କୁ ନକାରି ଦେଲେ, ପୁରା ଏକଦମ ବିଫଳ ହେଇଗଲେ ରାଜନୀତିରେ। ତେଣୁ ଏମିତି ବହୁ କ୍ଷେତ୍ରରେ ସେ କଥା ହେଇଛି। ତେଣୁ ଏଇଟା ବା ଏଇଟା ୟାଙ୍କ ଦ୍ୱାରା ହେବ ବୋଲି ବି ସେ କଥା ବି ମୁଁ କହୁନି। Everybody is welcome ଆଉ ଗୁଡ୍ ପିପୁଲ୍ are always welcome. Aparajita Sarangi ଜଣେ ସଫଳ ନାରୀ, ଆଉ ନାରୀଙ୍କର ନେତୃତ୍ୱ ହେବା ଦରକାର। ଭଲ ଲୋକ ଆସିବା ଦରକାର, ସେ ଭଲ କାମ କରିବା ଦରକାର। ଗୋଟେ ଦଳ ଭିତରେ ରହିବା ସହିତ ନିଜର ବ୍ୟକ୍ତିଗତ ଯେଉଁ ସିଦ୍ଧାନ୍ତକୁ ଜନକଲ୍ୟାଣରେ ଲଗାଇବା ଦରକାର। ମୁଁ ସାମ୍ବାଦିକତାର ଆସିଛି, କଂଗ୍ରେସ ରହିଛି, କିନ୍ତୁ ବ୍ୟକ୍ତିଗତ ଦଳୀୟ ସ୍ୱାର୍ଥ ରହିକି ଜନବାଦୀ ହେବା ଦରକାର। ଯେଉଁଟା ଜନବାଦୀ ସେଇଟା ହେବା ଦରକାର, ଆଉ ସେଇଟା ହେଲେ ଲୋକ ଭବିଷ୍ୟତରେ ଆପଣଙ୍କୁ କହିବେ ଇଏ ଭଲ ଲୋକଟା।